ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷର ଜଡ଼ିଟିକୁ ସେୟାର କରୁଛି, ଏହାକୁ ଆପଣମାନେ ଯେକୌଣସି ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କ ଦେହରେ କେବଳ ଥରେ ସ୍ପର୍ଶ କରିନେବେ ତ ସେ ସାରା ଜୀବନ ଆପଣଙ୍କର ବୈଶ୍ୟତା ସ୍ୱୀକାର କରିବେ, ଆପଣଙ୍କର ପ୍ରତ୍ୟେକ କଥାକୁ ମାନି ଚାଲିବେ। ଆପଣ ତାଙ୍କୁ ଯାହା ମଧ୍ୟ ନିର୍ଦ୍ଦେଶ କରିବେ ସେ ତାକୁ ଗୁରୁ ଆଜ୍ଞା ଭଳି ପାଳନ କରିବେ। ଏହି ତନ୍ତ୍ରୋକ୍ତ ବୃକ୍ଷର ଜଡ଼ିଟିକୁ ପାଇବା ପାଇଁ ସେଭଳି କୌଣସି ବିଶେଷ ସ୍ଥାନକୁ ଯିବାକୁ ଆବଶ୍ୟକ ପଡ଼ିବ ନାହିଁ, ଯେହେତୁ ଆପଣଙ୍କର ଘର ପାଖର ଆଖପାଖ ପରିବେଶ ମଧ୍ୟରେ ଏହା ସହଜରେ ମିଳେ, ସର୍ବତ୍ର ଭାବରେ ଏହି ତନ୍ତ୍ରୋକ୍ତ ଶକ୍ତିଶାଳୀ ବୃକ୍ଷଟି ମିଳେ। ତେବେ ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷର ଜଡ଼ି ମାଧ୍ୟମରେ ଯେ କେବଳ ଆପଣଙ୍କର ପ୍ରେମ ପ୍ରଣୟ ବିବାହ ଭଳି ସମସ୍ୟାର ସୁନ୍ଦର ସମାଧାନ କରିପାରିବେ ତାହା ନୁହେଁ, ବରଂ ଆପଣଙ୍କର ଉପରିସ୍ଥ ଅଫିସର ହୁଅନ୍ତୁ, ବସ୍ ହୁଅନ୍ତୁ ବା କର୍ମଚାରୀ ମହଲର କୌଣସି କର୍ମଚାରୀ ହୁଅନ୍ତୁ, ଯେକୌଣସି ବ୍ୟକ୍ତି, ପୁରୁଷ ବା ନାରୀଙ୍କୁ ଆପଣ କରାୟତ କରିବା ପାଇଁ ଏକ ଅମୋଘ ଅସ୍ତ୍ର ଅଟେ। ଏବଂ ଏହାରି ଉପାୟରେ ମଧ୍ୟ ଆପଣ ଉଚ୍ଚ ପଦାଧିକାରୀ, ଅଫିସର, ନେତା, ମନ୍ତ୍ରୀ ଏମାନଙ୍କୁ ମଧ୍ୟ ଆପଣ ଏହି ଚମତ୍କାରୀ ତନ୍ତ୍ରୋକ୍ତ ବୃକ୍ଷର ଜଡ଼ି ମାଧ୍ୟମରେ ବଶୀଭୂତ କରିକି ଆପଣଙ୍କ ଯେକୌଣସି ସ୍ୱାର୍ଥକୁ ମଧ୍ୟ ହାସଲ କରିପାରିବେ। ତେବେ ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷଟି କିଏ ଏବଂ କେଉଁ ମତେ ଆପଣମାନେ ବ୍ୟବହାର କରିବେ ଏହାକୁ ସବିଶେଷ ଭାବରେ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଏବଂ ଏହିଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏହିଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବପ୍ରଥମେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷ ଯାହାର ଜଡ଼ିଟିକୁ ଆପଣମାନେ ଯେକୌଣସି ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କ ଦେହରେ କେବଳ ଖାଲି ଥରେ ଛୁଆଇ ନେବେ ତ ସେ ଆପଣଙ୍କର ପଶ୍ଚାତ ଧାବମାନ କରିବେ, ଆପଣଙ୍କର କଥା ଅନୁସାରେ ଚାଲିବେ, ଆପଣ ଉଠ କହିଲେ ଉଠିବେ, ବସ୍ କହିଲେ ବସିବେ, ଏଭଳି କୌଣସି ଗୋଟିଏ କଥା ମଧ୍ୟ ନାହିଁ ଯାହାକି ସେ ଅମଙ୍ଗ ହେବେ। ଏହି ତନ୍ତ୍ରୋକ୍ତ ଶକ୍ତିଶାଳୀ ଜଡ଼ି ମାଧ୍ୟମରେ ଆପଣଙ୍କର ଯେକୌଣସି ଅଭିଷ୍ଟ ମଧ୍ୟ ପୂର୍ଣ୍ଣ କରିହେବ। ଯଦି କୌଣସି ନାରୀ ବା ପୁରୁଷଙ୍କ ପାଖରେ ଆପଣ ସେଭଳି ବିଶେଷ କାର୍ଯ୍ୟ ହାସଲ କରିବାର ଥାଏ, ମାତ୍ର ସେ ଆପଣଙ୍କ କଥାରେ ରାଜି ହେଉନଥାନ୍ତି, ଥରେ ପରୀକ୍ଷାମୂଳକ ଭାବରେ ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜଡ଼ି ତାଙ୍କର ଶରୀରରେ ଗୁପ୍ତ ଭାବରେ ଅର୍ଥାତ୍ ସେ ନ ଜାଣିପାରିଲା ଭଳି ଅବସ୍ଥାରେ କେବଳ ଥରେ ଛୁଆଁକରି ନେଇ ଆସନ୍ତୁ ଏବଂ ଏହାର ଚମତ୍କାର ଆପଣ ସାଙ୍ଗେ ସାଙ୍ଗେ ଲକ୍ଷ୍ୟ କରିବେ। ସେହି ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କର ପ୍ରତ୍ୟେକ କଥାରେ ଢଳିବା ପାଇଁ ଲାଗିବେ, ପ୍ରତ୍ୟେକ କାର୍ଯ୍ୟକୁ କରିବସିବେ। ତେବେ ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷଟି ଆପଣଙ୍କର ହେଉଛି କଳା ଦୁଦୁରା ଗଛ, ଯାହାକି ସର୍ବତ୍ର ବିଦ୍ୟମାନ। କଳା ଦୁଦୁରା ଆପଣଙ୍କର ଫୁଲଗୁଡ଼ିକ ଈଶତ୍ ବାଇଗଣୀ ବର୍ଣ୍ଣର ହୋଇଥାଏ, ଯାହାକି ଦୁଦୁରାର ଯେତେଗୁଡ଼ିଏ ପ୍ରଜାତି ଅଛନ୍ତି, ଧଳା ଦୁଦୁରା, ପିତ ଦୁଦୁରା ବା ହଳଦିଆ ଦୁଦୁରା ଏବଂ ଏହି କୃଷ୍ଣ ଦୁଦୁରା, ଏହିଭଳି ବିଭିନ୍ନ ପ୍ରଜାତିର ଦୁଦୁରା ଗଛ ଅଛନ୍ତି। ଆପଣଙ୍କର ଏହି ତନ୍ତ୍ରୋକ୍ତ କାର୍ଯ୍ୟରେ କେବଳ କଳା ଦୁଦୁରା ଗଛର ହିଁ ପ୍ରୟୋଜନ ଅଛି, ତେବେ ଆପଣଙ୍କର ଆଖପାଖରେ ଅନୁସନ୍ଧାନ କରନ୍ତୁ କେଉଁ ସ୍ଥାନରେ କଳା ଦୁଦୁରା ଗଛ ଅଛି ଏବଂ ସେ କଳା ଦୁଦୁରା ଗଛଟିକୁ ଠାବ କରିସାରିଲା ପରେ ଯେକୌଣସି ରବି ପୁଷ୍ୟା ଯୋଗ ଅର୍ଥାତ୍ ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର, ଆପଣଙ୍କର ଗୋଟେ ମାସରେ ବିଭିନ୍ନ ପ୍ରକାର ନକ୍ଷତ୍ର ପ୍ରତ୍ୟେକ ଦିବସ ଅନୁସାରେ ପଡ଼ିଥାଏ। ଯଦି ଆପଣମାନେ କ୍ୟାଲେଣ୍ଡର କିମ୍ବା ପାଞ୍ଜି ଷ୍ଟଡି କରିବେ ତେବେ ବିଭିନ୍ନ ପ୍ରକାର ନକ୍ଷତ୍ର ଆପଣ ପ୍ରତ୍ୟେକ ଦିନ ଲକ୍ଷ୍ୟ କରିବେ, ପ୍ରତ୍ୟେକ ତାରିଖ ତଳେ ଗୋଟେ ଲେଖା ନକ୍ଷତ୍ର ଉଲ୍ଲେଖ ଥାଏ, ଶତଭିଷା, ଆର୍ଦ୍ର, ପୁନର୍ବସୁ, ଏହିଭଳି ବିଭିନ୍ନ ପ୍ରକାର ନକ୍ଷତ୍ର ଉଲ୍ଲେଖ ଥାଏ। ଆପଣଙ୍କୁ କେବଳ ପୁଷ୍ୟା ନକ୍ଷତ୍ରକୁ ହିଁ ଷ୍ଟଡି କରିବାକୁ ପଡ଼ିବ, ପୁଷ୍ୟା ନକ୍ଷତ୍ର କେଉଁ ତାରିଖରେ ପଡ଼ୁଛି। ତେବେ ଏହି ପୁଷ୍ୟା ନକ୍ଷତ୍ର ଯେଉଁ ରବିବାର ପଡ଼ୁଥିବ ତାହା ହିଁ ଆପଣଙ୍କ ରବି ପୁଷ୍ୟା ଯୋଗ, ଯଦି ଆପଣ ନିଜେ ଷ୍ଟଡି କରିପାରିବେ ବହୁତ ଭଲ ହେବ, କାରଣ ଏହାକୁ ଷ୍ଟଡି କରିବା ଭାରି ସହଜ। ଆପଣଙ୍କୁ ଗୋଟେ କ୍ୟାଲେଣ୍ଡର ଯଦି ହାତରେ ପାଇଯିବେ ସେ କ୍ୟାଲେଣ୍ଡର ଟିକେ ନିରୀକ୍ଷିକି ଦେଖିଲେ ଏ ସମସ୍ତ ବିଷୟକୁ ଜାଣିପାରିବେ, କେଉଁ ରବିବାର ପୁଷ୍ୟା ନକ୍ଷତ୍ର ପଡ଼ୁଛି। ଆଉ ଯଦି ଆପଣ ଏହି ସହଜ କ୍ରିୟାଟିକୁ ନ କରିପାରିବେ ତେବେ ପାଖରେ ଥିବା ଜ୍ୟୋତିଷ ଭାଇମାନଙ୍କୁ ପଚାରିଦେଲେ ସେ ମଧ୍ୟ କହିଦେବେ କେଉଁ ମାସର ରବି ପୁଷ୍ୟା ଯୋଗର ସମୟ ଅବଧି କେତେ ରହୁଛି, କେତେଟାରୁ କେତେଟା ଭିତରେ ଏହି ପୁଷ୍ୟା ନକ୍ଷତ୍ରର ସମସ୍ତ ଯୋଗାଯୋଗ ରହୁଛି। ଆପଣମାନେ ସେହି ରବିବାର ଯୁକ୍ତ ପୁଷ୍ୟା ନକ୍ଷତ୍ରରେ ଏହି କୃଷ୍ଣ ଦୁଦୁରାର କେବଳ ମୂଳ ଭାଗର ଜଳିଟିକୁ ସଂଗ୍ରହ କରିବେ, ତ ତା'ର ଗୋଟେ ଦିନ ଆଗରୁ ଏହି କୃଷ୍ଣ ଦୁଦୁରା ଗଛ ମୂଳକୁ ଯାଇଥିବେ, ସାଙ୍ଗରେ ଜଳ ନେଇଥିବେ, ଧୂପ ଦୀପ ନେଇଥିବେ ଏବଂ ଗୋଟିଏ ଗୁଆ ସିନ୍ଦୁର ଏବଂ ଏକ ଟଙ୍କିକିଆ ମୁଦ୍ରା ନେଇଥିବେ। ଏ ସମସ୍ତ ସେହି ମୂଳରେ ଅର୍ପଣ କରିକି କୃଷ୍ଣ ଦୁଦୁରାକୁ ଆପଣ ନିମନ୍ତ୍ରଣ କରି ଆସିଥିବେ ଏବଂ କହିଥିବେ ଯେ ମୁଁ ଆଗାମୀକାଲି ଅର୍ଥାତ୍ ଯେଉଁ ରବି ପୁଷ୍ୟା ନକ୍ଷତ୍ରର ଯେଉଁ ସମୟ ପଡ଼ୁଛି ଯାହା ଆପଣ ବୁଝିଥିବେ ସେହି ସମୟ ଭିତରେ ହିଁ ଆପଣ ସେଇଠି କହିକି ଆସିଥିବେ ଯେ ମୁଁ ଆସିକରି ଆପଣଙ୍କର ଏହି ଜଡ଼ିଟିକୁ ସଂଗ୍ରହ କରିବି ଏବଂ ମୋର ଏହି କାର୍ଯ୍ୟକୁ ଆପଣ ସାଧିତ କରିବେ। ଏହିଭଳି ଭାବରେ ତାଙ୍କୁ ସେଇଠି ନିମନ୍ତ୍ରଣ ଦେଇକି ଆସିଥିବେ ରବି ପୁଷ୍ୟା ଯୋଗର ଠିକ୍ ପୂର୍ବଦିନ ପୂର୍ବାହ୍ନ ସମୟରେ ସ୍ନାନ ଶୌଚ ହୋଇକି ଯାଇଥିବେ ଏବଂ ରବି ପୁଷ୍ୟା ଯୋଗରେ ଆପଣ ପୁନର୍ବାର ସେତିକି ଜିନିଷକୁ ନେଇକି ଯିବେ,
ଜଳ ଧୂପଦୀପ ନୈବେଦ୍ୟ ଏଇଭଳି ଆପଣ ନେଇକରି ସେଠି ଜଳାର୍ପଣ କରିକିରି ଧୂପଦୀପ ପ୍ରଦର୍ଶନ କରିକିରି ନୈବେଦ୍ୟକୁ ଭୋଗ ଲଗେଇକିରି ତାର ଜଡ଼ିଟିକୁ ପୂର୍ବ ଭାଗରୁ ସଂଗ୍ରହ କରିବେ, ଅର୍ଥାତ୍ ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ ସେଇ ପଟରୁ ହିଁ ଆପଣ ଏହାର ଜଡ଼ିଟିକୁ ସଂଗ୍ରହ କରିବେ। ଜଡ଼ିଟିକୁ ସଂଗ୍ରହ କରିକିରି ଗୃହକୁ ଆଣିବେ, ଗୃହକୁ ଆଣିକରି ପୂଜା ଘରେ ତାକୁ ଗଙ୍ଗା ଜଳରେ ଧୋଇ ଦେଇକରି ଧୂପଦୀପ ନୈବେଦ୍ୟ ପ୍ରଦର୍ଶନ କରିକିରି ତାକୁ ଆପଣଙ୍କର ସଯତ୍ନରେ ପାଖରେ ରଖିବେ। କୌଣସି ମନ୍ତ୍ରକ୍ରିୟାର ଆବଶ୍ୟକ ନାହିଁ, ଯେହେତୁ ରବିପୁଷିଆ ଯୁଗରେ ଆପଣମାନେ ଯେତେବେଳେ କୃଷ୍ଣ ଦୁଦୁରାକୁ ସଂଗ୍ରହ କରୁଛନ୍ତି ଇଏ ଆପଣଙ୍କର ସ୍ୱୟଂ ସିଦ୍ଧ ସେହିଦିନ ହୋଇଥାଏ। ମାତ୍ର ଯଦି ଅନ୍ୟ ଦିନ ମନେକରେ ଆପଣ ଏହି କୃଷ୍ଣ ଦୁଦୁରାର ଜଡ଼ିକୁ ସଂଗ୍ରହ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ଏଥିପାଇଁ ଆପଣ ମନ୍ତ୍ରର ପ୍ରୟୋଗ ଆବଶ୍ୟକ ହୋଇଥାଏ, ଯାହାକି ଆପଣ ହୁଏତ ପାରିବେ ନାହିଁ। ତେଣୁକରି ଏହି ସହଜ ରବିପୁଷିଆ ଯୋଗଟିକୁ ପ୍ରଥମେ ଷ୍ଟଡି କରିନେବେ ଏବଂ ସେହି ଯୋଗରେ ହିଁ ଆପଣମାନେ ଏହାର ଜଡ଼ିଟିକୁ ସଂଗ୍ରହ କଲେ କୌଣସି ମନ୍ତ୍ରର ଆବଶ୍ୟକ ପଡ଼ିବ ନାହିଁ, ଯେହେତୁ ଏହା ସ୍ୱୟଂସିଦ୍ଧ ଅବସ୍ଥାରେ ଥିବ। ଏହିଭଳି ଭାବରେ ଜଡ଼ିଟିକୁ ସଂଗ୍ରହ କରିସାରିଲା ପରେ ଯେକୌଣସି ଏକ ସଫା ଡବାରେ ଏହାକୁ ପାଖରେ ସାଇତିକି ରଖିବେ ଏବଂ ଯେଉଁ ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ଆପଣ ଟାର୍ଗେଟ୍ ରଖିଛନ୍ତି ତାଙ୍କୁ ବଶୀଭୂତ କରିବା ପାଇଁ, ସେ ଆପଣଙ୍କର ପ୍ରେମ ସମ୍ପର୍କ ପାଇଁ ହୋଇଥାଉ, ଚାକିରି ବୃତ୍ତି କର୍ମସଂସ୍ଥାନରେ କୌଣସି ଉପରିସ୍ଥ ଅଫିସର ବସ୍ ବା କର୍ମଚାରୀ ମହଲର କେହି ହୋଇଥାନ୍ତୁ, ଅଥବା କୌଣସି ବିଶେଷ କାର୍ଯ୍ୟ ହାସଲ ସକାଶେ ଉଚ୍ଚ ପଦାଧିକାରୀ ଅଫିସର ନେତା ମନ୍ତ୍ରୀ ଯେ କେହି ମଧ୍ୟ ହୁଅନ୍ତୁ ଯାହାକୁ ଆପଣ ଟାର୍ଗେଟ୍ ରଖିଛନ୍ତି, ଏହି ବ୍ୟକ୍ତି ନାରୀ ବା ପୁରୁଷଙ୍କ ପାଖରେ ଆପଣଙ୍କର କାମଟି ଅଛି ଏବଂ ସେ ଆପଣଙ୍କର କାମଟିକୁ ନିର୍ବିଘ୍ନରେ କରନ୍ତୁ, ସେତେବେଳେ ଆପଣ ଯେକୌଣସି ରବିବାର ଦିନ ଏହି ଜଡ଼ିଟିକୁ ଡବାରୁ କାଢ଼ିକରି ସାଙ୍ଗରେ ନେଇଥିବେ ଏବଂ ଗୁପ୍ତ ଭାବରେ ତାଙ୍କ ଶରୀରରେ କେବଳ ସ୍ପର୍ଶ କରାଇଦେବେ। ବାସ୍ ଏତିକିରେ ହିଁ ଆପଣ ଚମତ୍କାର ଲକ୍ଷ୍ୟ କରିବେ। ଯଦି କୌଣସି ଗୋଟିଏ ରବିବାରରେ ଆପଣ ଏହାକୁ ସ୍ପର୍ଶ କରିବା ଭିତରେ ଯଦି ସେଭଳି ଶୁଭବେଳା ଆପଣଙ୍କର କପାଳରେ ନ ଢୁକିଲା, ତେବେ ଆପଣ ଏହାକୁ ପରବର୍ତ୍ତୀ ରବିବାର ଏବଂ ତା ପରବର୍ତ୍ତୀ ରବିବାର ଏହିଭଳି ତିନି ଗୋଟି ରବିବାର ମଧ୍ୟ ଚେଷ୍ଟା କରନ୍ତୁ। ତିନି ଗୋଟି ରବିବାର ଯାଏଁ କଥା ଯିବ ନାହିଁ, ଅନେକ କ୍ଷେତ୍ରରେ ଗୋଟିଏ ରବିବାରରେ ହିଁ କାମ ହୋଇଛି। ଆପଣ ଯେଉଁଦିନ ମଧ୍ୟ ତାଙ୍କୁ ସ୍ପର୍ଶ କରେଇବେ ତାହା ରବିବାର ହୋଇଥିବା ଦରକାର। ଆଉ ଯଦି ସେହି ରବିବାର ଦିନର ଶୁଭ ନିର୍ଘଣ୍ଟ ଆପଣଙ୍କ ରାଶିଚକ୍ର ଅନୁସାରେ ଆପଣ ନିର୍ଣ୍ଣୟ କରିକି ଯାଆନ୍ତି, ଯଦି ଦକ୍ଷତା ଥାଏ କିମ୍ବା ଜ୍ୟୋତିଷ ଭାଇମାନଙ୍କଠାରୁ ପରାମର୍ଶ ଗ୍ରହଣ କରି ଯାଆନ୍ତି ଯେ ଯେଉଁ ରବିବାର ଆପଣ ଯାଉଛନ୍ତି କାହାକୁ ବଶୀଭୂତ କରିବା ପାଇଁ, ସେହି ରବିବାରର ଆପଣଙ୍କ ରାଶିଚକ୍ର ଅନୁସାରେ ଶୁଭ ମାଙ୍ଗଳିକ ସମୟ କେତେଟାରୁ କେତେଟା ରହୁଛି, ଆପଣ ଯଦି ତାର ଭିତରେ ଜଡ଼ିଟିକୁ ନେଇଯାଆନ୍ତି ତ ସୁବର୍ଣ୍ଣ ସୁଯୋଗ ଆପଣ ପାଇଁ ହେବ। ଆପଣଙ୍କର ଏହି ଜଡ଼ିଟି ତାଙ୍କ ଦେହରେ ସ୍ପର୍ଶ ହେବା ମାତ୍ରକେ ହିଁ ସେ ତତ୍କାଳ ବଶ୍ୟତା ସ୍ୱୀକାର କରିବେ, ଆପଣଙ୍କର କାର୍ଯ୍ୟଟିକୁ କରିବସିବେ। ତେବେ ଏହି କୃଷ୍ଣ ଦୁଦ୍ରାରେ ଯେଉଁ ଶକ୍ତିଶାଳୀ ବଶୀକରଣ ପ୍ରୟୋଗରେ ଆପଣ ଯେକୌଣସି ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ତ ନିଜର କରିପାରିବେ ନିଃସନ୍ଦେହ, ଯଦି ଭୁଲ ମାର୍ଗରେ ଆପଣମାନେ ଏହି ବଶୀକରଣ ବିଧାନଟିକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କଲେ, ତେବେ ଯାହାଙ୍କୁ ଟାର୍ଗେଟ୍ ରଖୁଛନ୍ତି ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରନ୍ତୁ, ଠିକ୍ ଓଲଟ କ୍ରିୟା ମାଧ୍ୟମରେ ଆପଣ ହିଁ ତାଙ୍କର ବଶ୍ୟତା ସ୍ୱୀକାର କରିଯିବେ। ଯଦି କୌଣସି ମନ୍ଦ ଉଦ୍ଦେଶ୍ୟ ଥାଏ ଯେଭଳିକି ଆପଣଙ୍କର ସେଭଳି ପ୍ରଭୂତ ଲାଭ ହେଉଥିବ କିନ୍ତୁ ଆପଣ ଯାହାଙ୍କୁ ବଶୀଭୂତ କରିବା ପାଇଁ ଯାଉଛନ୍ତି ତାଙ୍କର ପ୍ରଭୂତ କ୍ଷତି ହେଉଥିବ, ଯଦି ଏହିଭଳି ମନ୍ଦ ଉଦ୍ଦେଶ୍ୟ ନେଇକି ଆପଣମାନେ ଏହାକୁ ପ୍ରୟୋଗ କରୁଥାନ୍ତି ତ ଠିକ୍ ଓଲଟ କ୍ରିୟା ହେବ। ଆପଣ ତାଙ୍କୁ ବଶ କରିବେ କ'ଣ, ଆପଣ ନିଜେ ତାଙ୍କ ପାଖରେ ବଶୀଭୂତ ହୋଇଯିବେ, ତାଙ୍କର ପ୍ରତ୍ୟେକ କଥା ଅନୁସାରେ ଆପଣ କାର୍ଯ୍ୟ କରି ଚାଲିବେ, ଯାହାଦ୍ୱାରା ଆପଣଙ୍କର ନିଜତ୍ୱ ନିଜେ ହରାଇ ବସିବେ। ଆଉ ତେବେ ଏହାକୁ ପ୍ରୟୋଗ ପୂର୍ବରୁ ବୁଝି ବିଚାରିକି ପ୍ରୟୋଗ କରିବେ, ଆପଣ ଯେଉଁ କ୍ଷେତ୍ରରେ ବ୍ୟବହାର କରୁଛନ୍ତି ଆପଣଙ୍କର ତ ନିଶ୍ଚିତ ଭାବେ ଲାଭ ହେବ, କାରଣ ଯେଉଁମାନେ ବଶୀକରଣ କ୍ରିଏଟିଭ୍ କରିଥାନ୍ତି ସେମାନଙ୍କର କୌଣସି ନା କୌଣସି ସ୍ୱାର୍ଥ ଉଦ୍ଦେଶ୍ୟରେ କରିଥାନ୍ତି, ତେବେ ସେ ସ୍ୱାର୍ଥଟି ଏଭଳି ନିନ୍ଦିତ ସ୍ୱାର୍ଥ ନ ହେବା ଦରକାର, ସାର୍ବଜନୀନ ସ୍ୱାର୍ଥ, ଯେଭଳିକି ଆପଣଙ୍କର କଲ୍ୟାଣ ହେଉଥିବ, ପରିବାରର କଲ୍ୟାଣ ହେଉଥିବ, ତା ସାଙ୍ଗରେ ଅପର ବ୍ୟକ୍ତିର କୌଣସି କ୍ଷୟକ୍ଷତି ହେଉନଥିବ, ନିଃସ୍ୱାର୍ଥ ପର ଭାବରେ ଯଦି ତାଠାରୁ କିଛି ଆପଣ କାମନା କରନ୍ତି ତ ଏଇ ଶକ୍ତିଶାଳୀ ବଶୀକରଣ ଜଡ଼ିର ପ୍ରଭାବ ଆପଣମାନେ ଦେଖିବା ପାଇଁ ପାଇବେ। ତେବେ ଏହି ଭିଡ଼ିଓଟିକୁ ଦେଖିସାରିଲା ପରେ ଏହି ମତେ ବ୍ୟବହାର କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥୀ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଦ୍ୟାଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ଏହାର ସଦୁପଯୋଗ କଲା ପରେ କାଳ ଭୈରବଙ୍କର ଅଶେଷ କରୁଣା ଆପଣମାନେ ପ୍ରାପ୍ତ କରିପାରିବେ ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ। ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ, ରହୁଛି।